ଆଜ ମହାପ୍ରଭୁ ପୂଜା ପଣ୍ଡା ନିଯୋଗ ବିବାଦ ପାଇଁ ନୀତିକାନ୍ତି ବନ୍ଦ। ଗତକାଲି ସନ୍ଧ୍ୟା ଧୂପ ପରଠୁ ବନ୍ଦ ରହିଛି ନୀତି। ପଇତା ଲାଗି ନୀତି ପାଇଁ ଉଭୟ ନିଯୋଗ ମଧ୍ୟରେ ଲାଗି ରହିଛି ବିବାଦ। ବାଲେଶ୍ୱର ସ୍ୱର ୱାଦା ଗାଁରେ ଅଘଟଣ। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ, ଚାରି ଗୁରୁତର, ଚାରି ଜଣଙ୍କୁ ସ୍ୱର ଡାକ୍ତରଖାନାରେ ଭର୍ତ୍ତି, ସମସ୍ତେ ଗୋଟିଏ ପରିବାର ହୋଇଥିବା ସୂଚନା। ରୁଷରେ ସିଭିଲ୍ ରୁଚ ଆଗ୍ନେୟଗିରି ବିସ୍ଫୋରଣ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7। ରେକର୍ଡ ଆଗ୍ନେୟଗିରିରୁ ବିପୁଳ ପରିମାଣରେ ଲାଭା ବାହାରିଥିବା ସୂଚନା। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଉତ୍ତର ବଙ୍ଗୋପସାଗର ଓ ଆଖପାଖ ସକ୍ରିୟ ରହିଛି ଲଘୁଚାପ, ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ରାଜ୍ୟରେ ଘାତକ ସାଜିଛି ବଜ୍ରାଘାତ।